ମୁଁ ବି ଭାବି ନଥିଲି ଏତେ ଛୋଟ ଛୋଟ ପିଲା ଗୁଡାକ ଏତେ ସୁନ୍ଦର ସୁନ୍ଦର ଗୀତରେ ନାଚିବେ ବୋଲି। ତ ସେମାନେ ଜୟ ଜଗନ୍ନାଥ ସନ୍ଧ୍ୟାବେଳେ ସମୟରେ ମୁଁ ପଳେଇ ଆସିଥିଲି ଆମ ବିଲ ଆଡକୁ। ଆଉ ବିଲ ଆଡେ ଆସି ଜାଣିବାକୁ ପାଇଥିଲି ଯେ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଫଙ୍କସନ ହଉଛି ବୋଲି। ଯେହେତୁ ସେ ସ୍କୁଲରେ ଫଙ୍କସନ ହଉଛି ସେଥିପାଇଁ ଆମେ ଟିକେ ପଳେଇ ଆସିଥିଲୁ ଦେଖିବା ପାଇଁ। ଆଉ ସେ ସ୍କୁଲରେ ମୋର ଛୋଟ ଛୋଟ ଭାଇ ମାନେ ବି ପଢୁଛନ୍ତି। ଆଉ ସେ ସ୍କୁଲର ବାଉଣ୍ଡରୀ ଭିତରକୁ ପଶିଲା ବେଳକୁ ଦେଖିପାରୁଥିବେ ଲୋକମାନେ ଅଗଲା ମାନେ ସେ ଛୋଟ ପିଲାଙ୍କ ସ୍କୁଲରେ ଫଙ୍କସନ ହଉଛି। ସେ ଫଙ୍କସନ ଦେଖିବା ପାଇଁ ଏତେ ସାରା ଲୋକ ଯଦି ନ କହିଲେ ବୋଲେ ଦେଖିପାରୁଥିବେ ଆପଣ ମାନେ। ଯାହା ହଉ ସେ ଭିଡ ମାଡରେ ପଶିକି ମୁଁ ପଳେଇ ଆସିଥିଲି ଷ୍ଟେଜ ପାଖକୁ ଗୋଟେ ଡ୍ୟାନ୍ସ ଦେଖିବା ପାଇଁ। ଆଉ ସତ କଥା ତଳେ ବସିଥିବା ପିଲାମାନଙ୍କ ଡ୍ୟାନ୍ସକୁ ବି ମାନିବାକୁ ପଡିବ।